କଟକ କେବଳ ଗୋଟେ ସହରର ନାଁ ନୁହେଁ, ସ୍ୱପ୍ନର ନାଁ ବି। କଟକ କେବଳ ଗୋଟେ ଜୟପାଠର ନାଁ ନୁହେଁ, ଜୟଯାତ୍ରାର ବି। ହେଲେ ସେ ସ୍ୱପ୍ନକୁ ପ୍ରତି ମୁହୂର୍ତ୍ତରେ ଜିଉଁଥିବା ସୌଦାଗର ଆଉ ସେ ଜୟଯାତ୍ରାରେ ଜୟପାଠ କରୁଥିବା ମଣିଷ ଜଣକ, କିନ୍ତୁ ଆଜି ସେ ପାରିର ଅତିଥି। ଗୋଟିଏ ପଟେ ଉତ୍କଳୀୟ ସାଧବ ପୁଅର ବିଭବମୟ ବିଶ୍ୱ ବାଣିଜ୍ୟର ବର୍ଣ୍ଣବିଭାରେ ମହାନଦୀ କୂଳ ଉଦ୍ଭାସିତ ହେଉଥିବା ବେଳେ ଏବେ କାଠଯୋଡ଼ି କୂଳ ସଜେଇ ହେଉଛି ଲିଭିଯାଇଥିବା ସେ ଅମର ଆତ୍ମାକୁ ତୋଳି ଧରିବା ପାଇଁ। ଏମିତି ଆତ୍ମା ଯେ ତମାମ ଜୀବନ ଖାଣ୍ଟି କଟକିଆଟେ ହୋଇ ବଞ୍ଚିଥିଲା। କଟକର ଗଳିକନ୍ଦିରେ କାହା ଆଖିରୁ ଲୁହ ଛରିଲେ ଯାହା ଛାତି ବତୁରି ଯାଉଥିଲା। ନା ସମୀର ଦେ, ଦାଦା ନାଁରେ ମନ୍ଦିର ଓ ମସଜିଦର ସହରରେ ପରିଚିତ ସେହି ମଣିଷ ଯିଏ ଜୀବନ ତମାମ କହୁଥିଲା ଶାନ୍ତିପୂର୍ଣ୍ଣ ସହବସ୍ଥାନର କଥା, ପାରସ୍ପରିକ ପ୍ରିୟବୋଧର କଥା, ପରସ୍ପରର ଆସ୍ଥା ଓ ଅସ୍ତିତ୍ୱ ପ୍ରତି ସମ୍ମାନବୋଧର କଥା। ସେଥିପାଇଁ ତ ଆଜି ତାଙ୍କ ସମ୍ମାନରେ କଟକ ବାଲିଯାତ୍ରା ପଡ଼ିଆରେ ଉଭୟ ଗଣକବି ବୈଷ୍ଣବ ପାଣି ଓ ଅକ୍ଷୟ ମହାନ୍ତି ମଞ୍ଚରେ ବନ୍ଦ ରହିବ ସାଂସ୍କୃତିକ କାର୍ଯ୍ୟକ୍ରମ। କି ମାନ୍ୟବର ସମୀର ଦେଙ୍କର ଯେଉଁ ବି ଲାଷ୍ଟ ରାଇଟ୍ସ ହେବ ସେଟାକୁ ଷ୍ଟେଟ୍ ଅନର୍ସରେ ହେବ। ଯେଉଁ ଯେଉଁ ଜାଗାରେ ତାଙ୍କର ବହୁତ ଅବଦାନ ଅଛି, ପୁରା କଟକରେ ଅଛି, ବଟ୍ ଯେଉଁ ଜାଗାରେ ଅଧିକ ନିମସାହି ଅଛି, ଅନ୍ୟାନ୍ୟ ଜାଗା ଅଛି, ସେଇଠି କିଛି କ୍ଷଣ ପାଇଁ ତାଙ୍କୁ ରଖାଯିବ। ସୋ ଦ୍ୟାଟ୍ ସବୁ ଲୋକ ଯେଉଁ ତାଙ୍କୁ ଭଲ ପାଉଥିଲେ ସେ ସମସ୍ତେ ତାଙ୍କର ଦର୍ଶନ କରିପାରିବେ। କେବଳ ଏତିକିରେ ତାଙ୍କର ପରିଚୟ ସରୁନି, ଉପକୂଳ ଓଡ଼ିଶାରେ ବିଜେପିର ବୀଜରୋପଣର ବାଇମୁଣ୍ଡି ବି ଥିଲେ ସମୀର ଦେ। ସୋମବାର ଅପରାହ୍ନରେ ଏ ଖବର ଆସିବା ମାତ୍ରେ ଓଡ଼ିଶା ବିଜେପି ଶିବିରରେ ଖେଳିଯାଇଥିଲା ଶୋକର ଲହରୀ। ସମୀର ଦେଙ୍କ ପରଲୋକ ଖବର ଖାଲି ବିଜେପି କାହିଁକି, ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଦାଦାଙ୍କ ବିୟୋଗ କଥା ଜଣାପଡ଼ିବା ପରେ କଟକ ଅଶ୍ୱିନୀ ହସ୍ପିଟାଲରେ ଲାଗିଥିଲା ବିଜେପି କାର୍ଯ୍ୟକର୍ତ୍ତା ଓ ସମୀର ଦେଙ୍କୁ ଭଲ ପାଉଥିବା ଲୋକଙ୍କ ଗହଳି। କିଏ ନିର୍ବାକ ହୋଇଯାଇଥିଲେ ତ କିଏ ନିଜ ଲୁହକୁ ରୋକି ପାରୁନଥିଲେ। ଆଶା ଆଉ ବିଶ୍ୱାସ ଥିଲା ଯେ ଭଲ ହେଇକି ଫେରି ଆସିବେ, କିନ୍ତୁ ଭଗବାନଙ୍କ ସାମ୍ନାରେ କାହାର ଚାଲେନି। ନା ସାରା ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି ହେଇଛି। ଛାତ୍ର ଜୀବନରୁ ଆମକୁ ଶିଖେଇଛନ୍ତି, ଯାହାକି ଆଜି ପର୍ଯ୍ୟନ୍ତ ଆମେ କଟକରେ ପରିଚୟ ପାଇଛୁ ତାଙ୍କରି ପାଇଁ, ଆଉ କ'ଣ ଶବ୍ଦ ହିଁ ନାହିଁ ତାଙ୍କ ଭଲ ପାଇବା, ତାଙ୍କର ମାର୍ଗଦର୍ଶକ ଆମ ପାଇଁ ଭଲ ଶବ୍ଦ ହିଁ ନାହିଁ। ନିମୋନିଆରେ ପୀଡ଼ିତ ହୋଇ ଅକ୍ଟୋବର 25 ତାରିଖରେ ଅଶ୍ୱିନୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ସମୀର ଦେ। ସମସ୍ତେ ଆଶା କରୁଥିଲେ ସବୁଥର ପରି ଏଥର ଦାଦା ପୁଣି ସୁସ୍ଥ ହୋଇ ଫେରିଆସିବେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାଇ ହସ୍ପିଟାଲରେ ମଧ୍ୟ ଭେଟିଥିଲେ। ଡାକ୍ତରମାନେ ସବୁ ପ୍ରକାର ପ୍ରୟାସ କରିଥିଲେ, ଏସ୍ସିବିର ବରିଷ୍ଠ ଡାକ୍ତରମାନେ ବି ସମୀରଙ୍କ ଚିକିତ୍ସାରେ ଲାଗିଥିଲେ, କିନ୍ତୁ ଧୀରେ ଧୀରେ ତାଙ୍କ ସ୍ୱାସ୍ଥ୍ୟରେ ଅବନତି ହେବାରେ ଲାଗିଲା। ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଥିଲା ସମୀରଙ୍କୁ, ଆଉ ଶେଷରେ ସୋମବାର ଅପରାହ୍ନ 2:20ରେ ସମସ୍ତଙ୍କୁ ନିରାଶ କରି 68 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ସମସ୍ତଙ୍କର ପ୍ରିୟ ଦାଦା। ଭେଣ୍ଟିଲେଟରରେ ଆମେ ବହୁତ ଦିନ ଧରି ତାଙ୍କୁ ଯେଉଁ ପ୍ରକାରର ହାଇ ଏଣ୍ଡ ଆଣ୍ଟିବାୟୋଟିକ୍ସ ହେଉ, ଟ୍ରିଟମେଣ୍ଟ ଯାହା ଯାହା ସବୁ ଦରକାର, ଏବଂ ଏସ୍ସିବିରୁ ବି ବହୁତ ସବୁ ଡକ୍ଟର ଆସିଥିଲେ, ଆଜ୍ ଏ ଟିମ୍ ଭାବେ ଆମେ ସବୁ ଚିକିତ୍ସା କରିଥିଲୁ। ଏଇ ସବୁ ଜିନିଷ କରିକି ବି ଯେହେତୁ ତାଙ୍କର ବଡ଼ିର ଓଭରଅଲ୍ ସିଷ୍ଟମଟା ୱିକ୍ ଥିଲା, ତାଙ୍କର ଆସ୍ତେ ଆସ୍ତେ ମଲ୍ଟି ଅର୍ଗାନ୍ ଫେଲିୟର୍ ହେଲା, ଏବଂ ଆଜି ଦିନ 1:50ରେ ତାଙ୍କର କାର୍ଡ଼ିଆକ୍ ଆରେଷ୍ଟ ହେଇଥିଲା। ଆମେ ସବୁ ପ୍ରକାର CPR ହେଉ, ଆଡ଼ଭାନ୍ସ ଥେରାପି ଦ୍ୱାରା ତାଙ୍କୁ ରିଭାଇଭ୍ କରିବାକୁ ଚେଷ୍ଟା କଲୁ, ବଟ୍ ସେଇଟା ଆଚିଭ୍ କରିପାରିଲୁ ନାହିଁ। ନିକଟରେ କଟକ ଯାଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସମୀର ଦେଙ୍କୁ ଭେଟିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ବିୟୋଗ ଖବର ଆସିବା ପରେ ଧର୍ମେନ୍ଦ୍ର ପ୍ରଧାନ ଏକ୍ସରେ ପୋଷ୍ଟ କରି ଦୁଃଖ ପ୍ରକାଶ କରିବା ସହ କହିଛନ୍ତି, ବିଜେପିର ପ୍ରାରମ୍ଭିକ ପ୍ରଗତି ସମୟରେ ଉପକୂଳ ଓଡ଼ିଶାରେ ଅଭ୍ୟୁଦୟର କେନ୍ଦ୍ରବିନ୍ଦୁ ଭାବେ କଟକ ସହରରୁ ଆମ ଦଳର ରାଷ୍ଟ୍ରବାଦୀ ବିଚାରକୁ ଜନପ୍ରିୟ କରାଇବାରେ ସେ ପ୍ରମୁଖ ଭୂମିକା ନେଇଥିଲେ। ଦାଦାଙ୍କ ବିୟୋଗରେ
ଓଡ଼ିଶା ଜଣେ ସ୍ନେହୀ ଓ ଦକ୍ଷ ନେତାଙ୍କୁ ହରାଇଲା। ଶ୍ରୀ ସମୀର ଦେ ଆଜି ଆମେ ଯେଉଁମାନେ ଆମ ଦଳର ଯେଉଁ ସ୍ଥିତି ଓଡ଼ିଶାରେ ହେଇଛି, ଯେଉଁ ଜାଗାରେ ଆମେ ପହଞ୍ଚିଛୁ, ଆମେ ଆଜି ସେବାର ଦାୟିତ୍ୱରେ ଅଛୁ, ଏଇଥିରେ ଶ୍ରୀ ସମୀର ଦେଙ୍କର ବହୁତ ବଡ଼ ଭୂମିକା ବି ଅଛି। କଟକ ଭଳିଆ ମହତ୍ତ୍ୱପୂର୍ଣ୍ଣ କେନ୍ଦ୍ରରେ ତୃଣମୂଳ ସ୍ତରରୁ ଉଠିକି ପାର୍ଟିକୁ ମଜବୁତ କରିବା, ନିଜ ସହ ପାର୍ଟିକୁ ରାଜ୍ୟରେ ମଜବୁତ କରିବା ତାଙ୍କର ବହୁତ ବଡ଼ ଭୂମିକା ଥିଲା। ତାଙ୍କର ଆମ ଭିତରେ ନ ରହିବା ଏକ ଅପୂରଣୀୟ କ୍ଷତି ରାଜ୍ୟ ପାଇଁ ହେବ, ଆମ ଦଳ ପାଇଁ ବି ହେବ, ଆର ଜଣେ ମୋର ପାଇଁ ଗୋଟେ ବ୍ୟକ୍ତିଗତ ହାନି। ସେହିପରି ସିଙ୍ଗାପୁର ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି ମଧ୍ୟ ଏକ୍ସରେ ପୋଷ୍ଟ କରି ସମୀରଙ୍କ ବିୟୋଗରେ ଶୋକ ପ୍ରକାଶ କରିବା ସହ ତାଙ୍କ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସମୀର ଦେଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କନକ ବର୍ଦ୍ଧନ ସିଂହ ଦେଓ ବି ସମୀରଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ଅନେକ ସମୟରେ ଆମ ଭିତରେ ଯେଉଁ ବନ୍ଧୁତା ଡେଭଲପ୍ କରିଥିବା ଖାଲି ସେତିକି ନାହିଁ, ଆଲୋଚନା କରିଲା ବେଳେ ସେ ସଦାବେଳେ ଖାଲି କଟକର ଡେଭଲପମେଣ୍ଟର ଚିନ୍ତା କରୁଥିଲେ। ଦ ଲସ୍ କେ ନଟ୍ ବି ଦ ଭ୍ୟାକ୍ୟୁମ୍ କେ ନଟ୍ ବି ଫିଲ୍ଡ ଅପ୍। 1957 ମସିହା ଜାନୁଆରୀ 10 ତାରିଖରେ ଅବିଭକ୍ତ କଟକ ଜିଲ୍ଲା ଅନ୍ତର୍ଗତ ଜଗତସିଂହପୁରର ପନଙ୍ଗ ଗାଁର ଏକ ସମ୍ଭ୍ରାନ୍ତ ବଙ୍ଗାଳୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ସମୀର ଦେ। କଟକ ଖ୍ରୀଷ୍ଟ ମହାବିଦ୍ୟାଳୟରୁ ସ୍ନାତକ ପରେ ମଧୁସୂଦନ ଆଇନ ମହାବିଦ୍ୟାଳୟରୁ ଆଇନରେ ଡିଗ୍ରୀ ହାସଲ କରିଥିଲେ। ଏହାପରେ କଟକରେ ଜଣେ ଆଇନଜୀବୀ ଭାବେ ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ ସମୀର। ପରେ ରାଷ୍ଟ୍ରବାଦୀ ବିଚାରଧାରା ପ୍ରତି ଆକୃଷ୍ଟ ହୋଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହ ସକ୍ରିୟ ଭାବେ ଯୋଡ଼ି ହୋଇଥିଲେ। 1990 ମସିହା ବିଧାନସଭା ନିର୍ବାଚନରେ ବିଜେପି ଟିକେଟ୍ରେ କଟକ ଆସନରୁ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ। ଉପକୂଳ ଓଡ଼ିଶାରେ ବିଜେପିର ଉତ୍ଥାନ ପଛରେ ସମୀର ଦେଙ୍କର ରହିଛି ବଡ଼ ଯୋଗଦାନ। 1995 ପୂର୍ବରୁ ବିଜେପିକୁ ପଶ୍ଚିମ ଓଡ଼ିଶାର ପାର୍ଟି ବୋଲି କୁହାଯାଉଥିଲା, କିନ୍ତୁ ସେହି ବର୍ଷ ହୋଇଥିବା ବିଧାନସଭା ନିର୍ବାଚନରେ ଜନତା ଦଳର ଟାଣୁଆ ନେତା ମୁସ୍ତାଫିଜ୍ ଅହମ୍ମଦଙ୍କୁ ହରାଇ ପ୍ରଥମ ଥର ପାଇଁ କଟକ ଆସନରୁ ଜିତି ସମସ୍ତଙ୍କୁ ଚକିତ କରିଦେଇଥିଲେ ସମୀର ଦେ। ଉପକୂଳ ଓଡ଼ିଶାରୁ ସେ ହିଁ ପ୍ରଥମେ ବିଧାନସଭାରେ ଖୋଲିଥିଲେ ବିଜେପିର ଖାତା। ଏହାପରେ ସମୀର ଦେ ଆଉ ପଛକୁ ଫେରି ଚାହିଁନାହାନ୍ତି। 2000 ଓ 2004 ବି ଲଗାତାର 3 ଥର କଟକରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ସମୀର। ବିଜେପି ବିଜେଡି ମେଣ୍ଟ ସରକାରରେ ତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ମିଳିଥିଲା ଗୁରୁତ୍ୱପୂର୍ଣ୍ଣ ସ୍ଥାନ। 2000 ସେ ନଗର ଉନ୍ନୟନ ମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। 2004 ତାଙ୍କୁ ମିଳିଥିଲା ଉଚ୍ଚଶିକ୍ଷା ମନ୍ତ୍ରୀ ଭାବେ ଦାୟିତ୍ୱ। ଦକ୍ଷ ସଂଗଠକ ସହ ଜଣେ ବନ୍ଧୁବତ୍ସଳ ନେତା ଭାବେ ସେ ପରିଚିତ ଥିଲେ। ଜଣେ ନିର୍ବିବାଦୀୟ ନେତା ଭାବେ ଓଡ଼ିଶା ରାଜନୀତିରେ ତାଙ୍କର ସ୍ଥାନ ସବୁବେଳେ ଅପୂରଣୀୟ ହୋଇ ରହିବ। ଓଡ଼ିଶା ମାଟିର ଏହି ରାଷ୍ଟ୍ରବାଦୀ ନେତାଙ୍କୁ ଅର୍ଗସ୍ ନ୍ୟୁଜ୍ର ଗଭୀର ଶ୍ରଦ୍ଧାଞ୍ଜଳି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।